ବର୍ତ୍ତମାନ ଆମେ କରିବା ଭୁଜଙ୍ଗାସନ। ଆମେ ଦୁଇ ହାତକୁ ପାଖରେ ରଖିବା, ଶରୀର ପାଖରେ ଛାତି ପାଖକୁ ଆଣିବା ଏବଂ ଧୀରେ ଧୀରେ ମଥାକୁ ଉପରକୁ ଉଠାଇବା। ଏହି ଅବସ୍ଥାରେ ରଖିବା, ପୁରା ସିଧା କରିବାନି କୋଣି ଉପରେ। ଯେମିତି ଆମେ ହାତ ଛାଡ଼ିଦେଲେ ମଧ୍ୟ ଆମେ ଉପରକୁ ଚାହିଁବା, ହସ ହସ ମୁହଁ ରହିବ, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଏହି ଅବସ୍ଥାରେ କିଛି ସମୟ ରହିବା, ହସ ହସ ମୁହଁ, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଭୁଜଙ୍ଗ ଆସନ, ଭୁଜଙ୍ଗ ମାନେ ସାପ, ସାପ ଭଳିଆ ରହିବା। ଆମର ଅବଜରଭେସନ୍, ଆମେ ଅନୁଭବ କରିବା ଟେଲ୍ ବୋନ୍ରୁ ନେକ୍ ବୋନ୍ ପର୍ଯ୍ୟନ୍ତ ମେରୁଦଣ୍ଡର ସଙ୍କୋଚନ ପ୍ରସାରଣକୁ ଏବଂ ପିଠିର ମାଂସପେଶୀକୁ। ଶ୍ୱାସ ନେବା ସହିତ ପେଟରେ ହେଉଥିବା ପରିବର୍ତ୍ତନକୁ, ଛାତି ଏବଂ କାନ୍ଧରେ ହେଉଥିବା ପରିବର୍ତ୍ତନକୁ ଦେଖିବା। ପେଟ ପାଇଁ କିମ୍ବା ଶ୍ୱାସ ରୋଗ ପାଇଁ ଏହି ଆସନ ବହୁତ ଭଲ। ଏହି ଆସନ କରିବା ସମୟରେ ଆମ ଶରୀର ମଧ୍ୟରେ ଶକ୍ତି ସଞ୍ଚାର ହେଉଛି ଶ୍ୱାସ ନେବା ସହିତ, ଏବଂ ଶ୍ୱାସ ଛାଡ଼ିବାରେ ଆମେ ଦେହ ଭିତରୁ ଯେତେ ଦୂଷିତ ପଦାର୍ଥକୁ ବାହାର କରୁଛୁ ଏହା ଅନୁଭବ କରିବା। ଯେତେ ସମୟ ରହିପାରିବା, ସାଧାରଣତଃ 15 ସେକେଣ୍ଡରୁ ବଢ଼େଇ ଆମେ 30, ଗୋଟେ ମିନିଟ୍, 3 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଏହି ଆସନରେ ରହିପାରିବା। କିନ୍ତୁ ଆମେ ଯେତେ ପ୍ରୟାସ କରିବା, ଯେତେ ଧୀରେ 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 ଧୀରେ। ସ୍ଥିରମ୍ ଚିରମ୍ ସୁଖମ୍ ଆସନମ୍, ସ୍ଥିର ଷ୍ଟେବୁଲ୍ ରହିବା, ସ୍ଥିର ରହିବା। ଚିରମ୍ ବେଶୀ ସମୟ ପାଇଁ ରହିପାରିବା, ସୁଖମ୍ ଆମେ ସୁଖ ଅନୁଭବ କରିପାରୁଥିବା, ତାହେଲେ ଯାଇକି ତାକୁ ଯୋଗାସନ କୁହାଯାଏ। ଏହି ଆସନ କିଛି ସମୟ ରହିବା, ତାପରେ ଧୀରେ ଧୀରେ ଆମେ ମକର ଆସନକୁ ଆସିଯିବା। ଦୁଇ ହାତକୁ ଛନ୍ଦିବା, ଗୋଡ଼ିକୁ ତା ଉପରେ ରଖିବା, ଦୁଇ ଗୋଡ଼ରୁ ବ୍ୟବଧାନ କରିବା। ଦୁଇ ଗୋଡ଼ ଭିତରେ ବ୍ୟବଧାନ ରହିବ, ଦୁଇ ଗୋଇଠୁ ପରସ୍ପରକୁ ବିପରୀତ ରହିବ। ଆମେ ଏମିତିକା ରଖିବା ନାହିଁ, ସିଧା ଏମିତି ରହିବ ନାହିଁ। ରହିବା ସମୟରେ ଦୁଇ ଗୋଡ଼ ମଧ୍ୟରେ ଏବଂ ଦୁଇ ଗୋଇଠି ପରସ୍ପରକୁ ରହିବ, ଏବଂ ପେଟ ଭିତରେ ହେଉଥିବା ସଙ୍କୋଚନ ପ୍ରସାରଣକୁ ଦେଖିବା। ନ୍ୟାଚୁରାଲ୍ ମସାଜ ଯେଉଁ ହେଉଛି ପେଟରେ ଶ୍ୱାସ ନେବା ସହିତ, ତାକୁ ଅନୁଭବ କରିବା। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।